ଶୁଣିବା ଭକ୍ତକବି ମଧୁସୂଦନ ରାଓଙ୍କ ପ୍ରବନ୍ଧ ଅନନ୍ତ ଆମ୍ଭମାନଙ୍କର ଆଦର୍ଶ। ଏହି ସୃଷ୍ଟି କେମନ୍ତ ବୈଚିତ୍ରମୟୀ ଏବଂ ଶୋଭାବିଳାସିନୀ। ବିଶ୍ୱର ଚୈତାଙ୍କର ଅଭ୍ରାନ୍ତ ଅବିଶ୍ରାନ୍ତ ଅନତିକ୍ରମଣୀୟ ନିୟମ ନିଚୟର ଏହା କେମନ୍ତ ଉପଯୁକ୍ତ ଲୀଳାଭୂମି। ଅନନ୍ତ ଗଗନରେ ଗ୍ରହ ତାରା ନକ୍ଷତ୍ର ଦଳ କିରଣରାଶି ବର୍ଷଣ କରି କିପରି ଅମୟ ବଳ ସହକାରେ ବିଚରଣ କରୁଛନ୍ତି। ମେଘ ଦେହରେ ସୌଦାମିନୀ ଖେଳୁଅଛି, ପାଷାଣମୟ ପର୍ବତ ରାଜି ଅଭ୍ରଭେଦୀ ମସ୍ତକ ଉତ୍ତୋଳନ କରିଛନ୍ତି, ପବନ ବହୁଅଛି, ଜଳରାଶି ପ୍ରବାହିତ ହେଉଅଛି, ପୁଷ୍ପ ଫଳାଭରଣା ଶ୍ୟାମ ଛବି ଉଦ୍ଭିଦ ଲକ୍ଷ୍ମୀ ଜଗତର ବକ୍ଷକୁ ଶୋଭିତ କରୁଅଛି। ପଶୁପକ୍ଷୀ କୀଟପ୍ରଭୃତି ଜୀବମଣ୍ଡଳୀ ଜୀବନ ସାଗରରେ ନିତ୍ୟ ସନ୍ତରଣ କରି ସଂସାରକୁ ଚଞ୍ଚଳ ବିଚିତ୍ର ଏବଂ କୋଳାହଳପୂର୍ଣ୍ଣ କରୁଅଛନ୍ତି। ମନୁଷ୍ୟ ବିସ୍ମୟ ସ୍ତମ୍ଭିତ ହୃଦୟରେ ଏହି ଭୌତିକ ବିଶ୍ୱରାଜ୍ୟର ଅଦ୍ଭୁତ ଲୀଳା ସନ୍ଦର୍ଶନ କରି ଗଭୀର ଚିନ୍ତାରେ ମଗ୍ନ ହେଉଅଛି। ଆକର୍ଷଣ ତଡ଼ିତ ଆଲୋକ ଉତ୍ତାପ ଜୀବନୀ ଶକ୍ତି ପ୍ରଭୃତିର କାର୍ଯ୍ୟରେ ବିଧାତାଙ୍କର ମଙ୍ଗଳମୟୀ ଇଚ୍ଛା ଓ ଜ୍ଞାନପୂର୍ଣ୍ଣ ବିଧାନ ଦେଖି ମୋହିତ ହେଉଅଛି। ଆଶ୍ଚର୍ଯ୍ୟାଭିଭୂତ ମନୁଷ୍ୟ ନିଜେ ସୃଷ୍ଟିର ତାବତୀୟ ପଦାର୍ଥ ମଧ୍ୟରେ ସର୍ବାପେକ୍ଷା ଅଧିକ ଆଶ୍ଚୁତ୍ପାଦକ ଅଟେ। ଜଗତର ଚତୁର୍ଦ୍ଦିଗରେ ଯାହା ତାହା ଦେଖୁଅଛି, ତତ୍ ସମୁଦାୟର ଶ୍ରେଷ୍ଠ ଉପାଦାନ ମନୁଷ୍ୟଠାରେ ରହିଅଛି। କେବଳ ଭୌତିକ ଜଗତ ସୃଜିଥିଲେ ସୃଷ୍ଟିର କାର୍ଯ୍ୟ ପୂର୍ଣ୍ଣ ହୁଅନ୍ତା ନାହିଁ। ମନୁଷ୍ୟର ଆବିର୍ଭାବରେ ନରନାରୀର ସୃଷ୍ଟି ଦ୍ୱାରା ଜଗତର ପୂର୍ଣ୍ଣତା ସମ୍ପାଦିତ ହେଉଛି। ମନୁଷ୍ୟ ପ୍ରକୃତି କେମନ୍ତ ବୈଚିତ୍ରମୟୀ, ତହିଁରେ ଆଶା ଆକାଂକ୍ଷା ପ୍ରୀତି ଇଚ୍ଛା ବୁଦ୍ଧି ବିବେକ ବିଶ୍ୱାସ ପ୍ରଭୃତି ବିଭିନ୍ନ ବୃତ୍ତିର ସମାବେଶ ହୋଇଛି। ପୁଣି ସେହିସବୁ ବୃତ୍ତିର କାର୍ଯ୍ୟକ୍ଷେତ୍ର କେମନ୍ତ ଅସୀମ। ମନୁଷ୍ୟର ବୃତ୍ତିମାନଙ୍କର ଚରିତାର୍ଥତା ସମ୍ପାଦନ ନିମିତ୍ତ ତାହାର ପୂର୍ଣ୍ଣ ବିକାଶ ନିମିତ୍ତ ଅନନ୍ତ ବିଶ୍ୱ ଓ ଅନନ୍ତ କାଳ ପ୍ରସାରିତ ରହିଅଛି। ଆହା, କ୍ଷୁଦ୍ର ମନୁଷ୍ୟର କ୍ଷୁଦ୍ର ପ୍ରାଣ ମଧ୍ୟରେ କିପରି ଅସୀମ ଆକାଂକ୍ଷା, କିପରି ଅନନ୍ତ ଜୀବନ ନିବଦ୍ଧ ରହିଛି। ଏଇ କଥା ଭାବିଲେ କାହାର ହୃଦୟ ଗମ୍ଭୀର ବିସ୍ମୟରେ ମଗ୍ନ ନ ହେବ। ମନୁଷ୍ୟ ହୃଦୟ ସଂସାରର କ୍ଷୁଦ୍ର ବିଷୟ ମଧ୍ୟରେ କଦାପି ପରିତୃପ୍ତ ହୋଇନପାରେ, ତାହା ମହାନ ଏବଂ ଅନନ୍ତ ନିମିତ୍ତ ନିତ୍ୟ ପିପାସିତ ରହିଛି। ତତ୍ତ୍ୱଦର୍ଶୀ ପୂର୍ବତନ ଆର୍ଯ୍ୟ ଋଷିମାନେ ମାନବ ପ୍ରକୃତିର ଏହି ନିଗୁଢ ଆକାଂକ୍ଷାର ଅର୍ଥ ହୃଦୟଙ୍ଗମ କରି ଏହି ଚିରସ୍ମରଣୀୟ ଗମ୍ଭୀର ବାକ୍ୟଗୁଡ଼ିକ ଉଚ୍ଚାରଣ କରିଥିଲେ, ଯୋ ବୈଭୂମହା ତତ୍ ସୁଖମ ନାଳପେ ସୁଖମସ୍ତି, ଯାହା ଭୂମା ବା ମହାନ ତାହା ହିଁ ସୁଖ, କ୍ଷୁଦ୍ରରେ ସୁଖ ନାହିଁ। ମନୁଷ୍ୟର ଏହି ଅନନ୍ତ ପିପାସାକୁ, ଏହି ସୁମହାନ ଆଦର୍ଶକୁ ଖର୍ବ ବା ବିକୃତ କରି କେବଳ ସାଂସାରିକ କ୍ଷୁଦ୍ରତା ମଧ୍ୟରେ ନିୟତ ବାସ କରିବା ମନୁଷ୍ୟ ପ୍ରକୃତି ପକ୍ଷରେ ଅତ୍ୟନ୍ତ ଅହିତକର ଅଟେ। ଯାହାର ମନ ଯେଡ଼େ ତାହାର ପ୍ରଭୁ ତେଡ଼େ, ଯାହାର ଆଦର୍ଶ ଯେତେ ପରିମାଣର ବୃହତ, ଯାହାର ହୃଦୟ ଯେତେ ପରିମାଣର ଉଦାର ଏବଂ ପ୍ରଶସ୍ତ, ତାହାର ଜୀବନ ସେହି ପରିମାଣରେ ଧନ୍ୟ ଓ ସାର୍ଥକ। ସୃଷ୍ଟିର ସାରା ଜଗତର ସର୍ବଶ୍ରେଷ୍ଠ ଭୂଷଣ ହେ ନରନାରୀ, କାହିଁକି କ୍ଷୁଦ୍ର ସଂସାରର ପଣ୍ୟଶାଳାରେ ନିଜର ମହାମୂଲ୍ୟ ଦେବଦୁର୍ଲଭ ଆଧ୍ୟାତ୍ମିକ ସମ୍ପଦକୁ ବିକ୍ରୟ କରୁଅଛ, କାହିଁକି ଅସତ୍ୟ କୁଜ୍ଝଟିକା ମଧ୍ୟରେ ପଡ଼ି ବିପଦକାମୀ ହେଉଛ, କାହିଁକି ଅନ୍ୟାୟ ଓ ଅପ୍ରେମ ରୂପ ନିରାନନ୍ଦ ଅନ୍ଧକୂପ ଓ ବନ୍ଧ ତଡ଼ାଗ ମଧ୍ୟରେ ଆତ୍ମାକୁ ସଂକୀର୍ଣ୍ଣ ଓ ସଙ୍କୁଚିତ କରୁଅଛ, କାହିଁକି ପାପ କଳୁଷ କଳାପ ଦ୍ୱାରା ଶୁଭ୍ର ପରି ଶୁଦ୍ଧ ହୃଦୟକୁ କଳଙ୍କିତ କରୁଅଛ। ଅନନ୍ତ ଆଶ୍ରୟ ପରିତ୍ୟାଗ କରି ଅନନ୍ତ ନିର୍ଦ୍ଦିଷ୍ଟ ଧ୍ରୁବ ଓ ବିପୁଳ ଧର୍ମଭୂମିକୁ ଛାଡ଼ି କେହି କଦାପି ଜୀବନର ପ୍ରକୃତ ଉଦ୍ଦେଶ୍ୟ ସାଧନ କରିପାରିବେ ନାହିଁ। ଦେବ ସମ୍ପଦର ଅଧିକାରୀ ଦେବପ୍ରସାଦ ଚିହ୍ନିତ ପରସ୍ପର ସହାୟ ହେ ମନୁଷ୍ୟ, ନିଜ ଜୀବନର ମହାନ ଉଦ୍ଦେଶ୍ୟକୁ ହୃଦୟଙ୍ଗମ କର। ନିର୍ଝରିଣୀ ଯେପରି
तमोमय गुहार पाषाण प्राचीर भग्न करी निज दया प्रवाह द्वारा जगत को प्लावित करी अनंत सागर संगरे सम्मिलित हुए। सेहिपरी सर्वप्रकार क्षुद्रता परिहार करी जगत को प्रीति जल रे प्लावित करी मोहल्लास रे अनंत आड़ को प्रभावित हुए। श्रोता बंधु एठी शेष होला भक्त कवि मधुसूदन रावंकर प्रबंध अनंत आम मानकर आदर्श। मधुसूदन राव ओडिया साहित्य रे नवजुगर अन्यतम प्रवर्तक भावरे स्वीकृत और सम्मानित। विशेषतः ओडिया गीति कविता और प्रबंध रचना क्षेत्र रे तांकर कृतित्व अतीव गुरुत्वपूर्ण। मधुसूदन राव पुरी सहर रे 1853 मसीहा रे भूमिष्ठ होइथिले। शैशवरु से थिले धर्मप्राण ओ ईश्वर विश्वासी। कॉलेज रे छात्र थिबा समय रे से ब्राह्म धर्म ग्रहण करथिले। उच्च शिक्षा परे से शिक्षकता को अपनार वृत्ति भाबे ग्रहण करथिले। आमरण से निज को ओडिसार शिक्षार प्रसार ओ धर्म प्रचार रे नियोजित करि रखिथिले। ओडिसार स्कूल विभाग रो इंस्पेक्टर भाबे 1909 मसीहा रे से अवसर ग्रहण करथिले। यार 3 वर्ष परे अर्थात 1912 मसीहा रे से कटक रे शेष निश्वास त्याग करथिले। ओडिसार पारंपरिक गीतिकाव्य रीति को परिहार करि से इंग्रजी गीति कवितार आदर्श रे ओडिया रे बहु संबोध गीतिका चतुर्दश पदी कविता शोक गीतिका प्रभृति रचना करी एक नूतन धारा सृष्टि करथिले। तांको उद्यम रे ही विगत शताब्दीर शेष भाग रे ओडिया रे पाठ्यपुस्तक अभाव बहु परिमाण रे दूरीभूत होइतिला। ए दृष्टिरु तांकर रचित वर्णबोध साहित्य कुसुम साहित्य प्रसंग प्रभृति पुस्तकर महत्व स्वीकार्य। साहित्य प्रसंग पुस्तक दुईटी सन्निहित प्रबंध गुड़िक ओडिया एक नूतन गद्य रीतिर प्रवर्तन करथिला। मार्जित साधु शब्दर बहुल भाषा रे रचित तांकर प्रबंध गुड़िक जेपरि गुरुगंभीर सेहिपरि शिक्षाप्रद ओ सुरुचि संपन्न। अनंत ही आम मानकर आदर्श हेबा उचित। भक्त कवि मधुसूदन रावंकर एही प्रबंधटी आम मानकु एही शिक्षा दिए सबुबले अनंतंकर अनुगामी हेबाकु। आपण मानकु प्रबंधटी केमिति लागिला कमेंट करी निश्चित जणाइबे।